କେତେ ଦିନ ଆଉ ଇନ୍ତି ଆମେ ହଇରାଣ ହଉଥିବୁ କେଜାଣି? ସରକାର ଆମମାନଙ୍କୁ ଡାକ କେବେ ଶୁଣିବେ? ମୁଇଁ ମମତା, welcome କରୁଛି ଆପଣମାନଙ୍କୁ ମୋର ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ। ସକାଳୁ ସକାଳୁ ଆଜି ମହାପ୍ରଭୁଙ୍କ ଦର୍ଶନ କରିଦେଇକିନି ମୁଇଁ ଦୋକାନକୁ ପଳେଇଥିଲି। ସେଇଠୁ ଦୋକାନରେ ପହଞ୍ଚିକିନି ଫଟାଫଟ ମୁଇଁ ଦୋକାନ ପୂଜାଟା ସାରିଦେଲି। ଏଇ ଗ୍ୟାସ ସମସ୍ୟା ଯୋଗୁଁ ନା ଆମ ଦୋକାନରେ କେତେ ଦିନ ହେଲାଣି ପୁରୀ ହଉଛି ନା ଆଳୁଚପ ହଉଛି। ଖାଲି ସବୁଦିନ ଇଟିଲି, ବରା ଆଉ ଗୁଲଗୁଲା ହଉଛି। ଏବେ ବ୍ଲାକରେ ବି ଗ୍ୟାସ ଆଣିବାନି କି ଆମକୁ ବହୁତ ଭାରି ପଡିଯାଉଛି। ଇଏ ଆମର ଯେତେବେଳେ ଶୁଣିଲେ ଯେ ଜଣେ 2200 ଟଙ୍କାରେ ଗ୍ୟାସଟେ ଦବ ବୋଲି କହୁଛି, ଖାଲି ବାଧ୍ୟ ହେଇକିନି ଆମକୁ ଦରକାର, ଆଉ କିରା କରିବୁ, ହେଇଥିନାଗି ଇଏ ଗଲେ ଆଣିବା ନାଗି। କେତେବେଳେ ସରକାର ଆମକୁ ଭୁଆଁ ବୁଲେଇଲେ। ଯୁଦ୍ଧ ହଉଛି, କୋଉଠି ବି ଗ୍ୟାସ ନାହିଁ। ସାରା ଭାରତଟା ହାହାକାର ହେଲା ଗ୍ୟାସ ନାଗି। ଯେତେବେଳେ ସବୁ ନର୍ମାଲ ହେଇଗଲା, ସେତେବେଳେ ନିୟମ ପୁରା ଅଲଗା ହେଇଗଲା। ଘରୋଇ ସବୁ 45 ଦିନରେ ଗୋଟିଏ ଗ୍ୟାସ ପାଇବେ। ତାଙ୍କ ନାଗି ଆଉ ଅଧିକା ଗ୍ୟାସ ନାହିଁ। ଯଦି ଗୋଟିଏ ମାସରେ ଗ୍ୟାସ ସରିଗଲା ତ କଥା ସଇଲା। 15 ଦିନ ହେଣିକି ଚୁଡା ବତୁରେଇକିନି ଖାଇବ। ଆମେ ସିନା ଗାଁରେ ଅଛୁ ବୋଲି ଚୁଲି ଜାଳିକିନି 45 ଦିନ ଗ୍ୟାସଟାକୁ ଆଡଜଷ୍ଟ କରିଦବୁ। ଆଉ ଯିଏ ସହରରେ ଅଛି, ସିଏ କିରା କରିବେ? ମେନ୍ ହେଲା ଆମେ ଜଳଖିଆ ଦୋକାନୀ ମାନେ କିରା କରିବୁ? 2200 ଟଙ୍କା ଦେଇକିନି ଯଦି ଆମେ ଗ୍ୟାସ ଆଣିବୁ, ଆମେ କେତେ ଲାଭବାନ ହବୁ? ଦେଖିବା ସରକାର ଆମ ଡାକ କେବେ ଶୁଣୁଛନ୍ତି। ଆଉ ଆପଣ ମାନଙ୍କ ପଟେ ବ୍ଲାକରେ ଗ୍ୟାସ ମିଳୁଛି କି ନାହିଁ, କମେଣ୍ଟରେ ନିହାତି ଜଣେଇବେ। ରହୁଛି, ଜୟ ଜଗନ୍ନାଥ।